ਜਾਂਦੇ ਹੋ ਪਧਾਰੋ ਗੁਰੂ ਜੀ ਪਰਾਜਯ ਹਵਾ ਪਰਾਜਯ ਹਵਾ ਪਰਾਜਯ ਹਵਾ ਪਦਮਪੁਰ ਹੋਚੇ ଆଜି ନବୀନ ପଟ୍ଟନାୟକ ଆଖି ନବୀନ ପଟ୍ଟନାୟକ ଚାହୁଁଛନ୍ ପଦମପୁର ବାସୀରେ ବିକାଶ ହଉ ଜାଣିଛନ୍ ମା ମାନଙ୍କ ଲାଗି ବିକାଶ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ 10 ଲକ୍ଷ ଦଉଛନ୍ତି ମାକୁ ପିଲାମାନଙ୍କୁ ଦଉଛନ୍ତି 5 ଲକ୍ଷ ତାଠୁ ବଡ ଅଛି ମିଶନ ଶକ୍ତି କାର୍ଯ୍ୟରେ ପ୍ରତ୍ୟେକ ଘରେ ଘରେ ମା ମାନଙ୍କର ବିକାଶ କରିଛନ୍ତି ମୁଁ ବନ୍ଧୁ ହିସାବରେ ଆସିଛି ପଦମପୁରରେ କୌଣସି ଚକ୍ରାନ୍ତ ପଦମପୁରରେ କୌଣସି ଚକ୍ରାନ୍ତ ଚାଲିବନି ଧର୍ମର ହବ ବିଜୟ ଗୋଟେ ବାପାର ମା ଛୁଟ ଛୁଆଟିଏ ଆଜି ଠିଆ ହେଇଛି ତାର ପ୍ରଥମ ହାତ ଧରିଲା କିଏ ଓଡ଼ିଶାର ମାନ୍ୟବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାଙ୍କ ପଛରେ ଅଛନ୍ତି ବୁଝିବାର ଦରକାର ଯେ ପଦମପୁର ବାସୀଙ୍କୁ ସେମାନେ ଧର୍ମର ବିଜୟ ଅଛନ୍ତି ଯଦି ଧର୍ମର ବିଜୟ ତ ଅଛନ୍ତି ବିକାଶ ସେ ନବୀନ ପଟ୍ଟନାୟକ ଦଳରୁ ସେ ହେଉଛନ୍ତି ପ୍ରାର୍ଥୀ ସେ ବି ଜଣେ ମହିଳା ତାଙ୍କୁ ନେଇ ଯେଭଳି ଭାବେ ଗୋଟେ କଥା ଉଠୁଥିବା ଚକ୍ରାନ୍ତ ଚାଲିଛି ଗୋଟେ ମହିଳା ଜନ୍ମ କରିପାରେ ଗୋଟେ ଭଲ ଶିଶୁ ଗୋଟେ ମହିଳା ବିକାଶ କରିପାରେ ଗୋଟିଏ ରାଜ୍ୟ ଆଉ ଗୋଟିଏ ମହିଳା ନେତୃତ୍ୱ ନେଇପାରେ ପଦମପୁରର ଇଏ ହଉଛି ପଦମପୁର ବାସୀଙ୍କର ବିଜୟର ଯାତ୍ରା ଧର୍ମର ଯାତ୍ରା ସେଥି ମୁଁ ଆସିଛି ସ୍ୱୟଂ ପ୍ରଭୁଙ୍କ ନାମରେ ଯିଏ ଥିବ ଧରି ବିଜୟ ସୀତା ହାର ନବୀନ ବାବୁ ଯାହା ସାଥିରେ ବିଶ୍ୱରେ ବିଜୟ ହବ ତାର ବିଜେପି ନୂଆ ବିଜେଡି ଜୟ ବିଜେଡି ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ବର୍ଷା ସୁନେ ବର୍ଷା ସିଂ ବିଜୟ ରଖିଥାନ୍ତୁ ଧର୍ମର ହବ ବିଜୟ ଅଧର୍ମ ହବ ପରାଜୟ ଆଉ ଧର୍ମର ହଉଛି ଧର୍ମେନ୍ଦ୍ର ପ୍ରଧାନ ବାବୁ ଏଠି